Hi friend, good morning. ଦେଖିପାରୁଥିବେ ଖରା କେତେ ଜୋର ଅଛି। ଆଜି ଟିକେ ବେଣୁସ ପଳେଇ ଆସିଛି ଡ୍ୟୁଟି। ଆଜି ଟିକେ ଲୁଗା ସଫା କରିଦେବା। ବହୁତ ଜୋର ଖରା ଅଛି, ସାଙ୍ଗେ ସାଙ୍ଗେ ବି ଶୁଖିଯିବ। ବହୁତ ଲୁଗା ଧୋଇ ନାହିଁ ବହୁତ ଦିନ ହେଲା, ଟିକେ ଆଜି ଧୋଇଦେବା। ସାଙ୍ଗେ ସାଙ୍ଗେ କିଛି ଲୁଗା ଶୁଖିଲା ଭିତରେ କିଛି ପତଳା ପତଳା ଲୁଗା ବି କିଛି ଶୁଖିଗଲାଣି, ତାକୁ ବି ତୋଳି ଦେଇଥିଲି। ତାପରେ ପଳେଇ ଆସିଥିଲି କମ୍ପାନୀ, ଡ୍ୟୁଟି ଟାଇମ୍ ହେଇଥିଲା। ଏଇ ଗୋଟିଏ ମାଲ ଆଜି ଅଛି, ଆଜି ମୋର ହେଇଯିବ, 12 ଘଣ୍ଟା ହେଇଯିବ ଏ ମାଲଟା। ଡ୍ୟୁଟି କରୁ କରୁ ଟାଇମ୍ ହେଇଗଲା ଖାଇବା ଟାଇମ୍। ଆଜି ଖାଇବାର ଥିଲା ଭାତ, ଫୁଲକୋବି ଆଳୁ ତରକାରୀ। ଖାଇବା ତ ଶାନ୍ତିରେ ଖାଇଦେଲି, କିନ୍ତୁ ମଝିରେ ମଝିରେ ମଶା ଗୋଟେ ଗୋଟେ କାମୁଡ଼ୁଛନ୍ତି ଯେ ତାଙ୍କ କବଳରୁ ମୁକ୍ତି ପାଇବା ପାଇଁ ଗୋଟେ ଧୂପ ବି ଲଗାଇ ଦେଇଥିଲି। ତାପରେ ପଳେଇ ଆଇଲି ଡ୍ୟୁଟି। ଭାବିଲି ଗୋଟିଏ ମାଲ ମୋର ହେଇଯିବ, କିନ୍ତୁ ନା, 8ଟା ବେଳେ ମାଲ ସରିଗଲା ଆଉ ଅନ୍ୟ ମାଲ ଲାଗିଲା। ଦେଖିପାରୁଥିବେ, 8ଟା ବେଳେ କେହି ନାହାନ୍ତି, ପିଲା ସବୁ ପଳେଇଲେଣି। ଏଠି ପ୍ୟାକିଂରେ ବି କେହି ପିଲା ନାହାନ୍ତି, ସବୁ ପଳେଇଛନ୍ତି 8ଟା ବେଳେ। ଥଣ୍ଡା ପଡ଼ୁଛି ନା, ସେଥିପାଇଁ ସମସ୍ତେ ପଳେଇଲେଣି। ଠିକ୍ ଅଛି, ଏବେ ଆମର ଟାଇମ୍ ହେଇଗଲା, ଆମେ ଯିବା ରୁମ୍କୁ। ରାସ୍ତାରେ ବି ଦେଖିପାରୁଥିବେ, କେହି ଗୋଟେ ବି ଲୋକ ନାହାନ୍ତି। ଭାଗ୍ୟ ଭଲ ଚାବି ମୋ ପାଖରେ ଥିଲା ବୋଲି ରୁମ୍ ଖୋଲି ଭିତରକୁ ଗଲି, ନହେଲେ ପୁଣି ମୋତେ କମ୍ପାନୀ ଯିବାକୁ ପଡ଼ିଥାନ୍ତା। ଆସିକି ଦେଖିଲି ମୋ ମୁଁ କ'ଣ ଅନ୍ଧାର ଦେଖାଯାଉଛି? ଆରେ ନା, ଆରେ ମୁଁ ତ ଲାଇଟ୍ ଦେଇନି। ବାସ୍, ଲାଇଟ୍ ଦେଲା ପରେ ରୁମ୍ ଟିକେ ଗରମ ଲାଗୁଥିଲା। ଟିକେ ଜ୍ୟାକେଟ୍ ଖୋଲି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ପଳେଇଥିଲି ଖାଇବାକୁ। ଖାଇବାରେ ଆଜି ବନ୍ଧାକୋବି ଘାଣ୍ଟ, ଟମାଟୋ ଦଳା ଆଉ ଭାତ, ଆଳୁ ଭର୍ତ୍ତା। ପେଟ ପୂଜା କରି ପଳେଇ ଆଇଲି। ସକାଳେ ଧୋଇଥିବା ଲୁଗା ସବୁ ଆଣିକି ରଖିଦେଇଥିଲି, ତାକୁ ଟିକେ ଭାଙ୍ଗିକି ସାଇଜ୍ କରି ରଖିଦେଉଛି, ନହେଲେ ସେ ପୁଣି ନୁମରା ହେଇଯିବ। ପୁଣି 2 ଦିନ ଭିତରେ ପୁଣି ସଫା କରିବାକୁ ପଡ଼ିବ। ଲୁଗା ରଖିଦେଇକି ବିଛଣା କରିଦେବା। ବିଛଣା କରିକି ଏବେ ଯିବା ଶୋଇପଡ଼ିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।